ମୁଁ ସତ୍ୟେନ୍ଦ୍ର ମୋହନ ମହାନ୍ତି, ମୁଁ ଓଡ଼ିଶା କ୍ରିକେଟ ଆସୋସିଏସନର ଜଣେ ପ୍ୟାନେଲ ଅମ୍ପାୟାର। ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଭାରତ ଲିଗ୍ ମ୍ୟାଚ୍ ଗୁଡ଼ିକ ସାରିଲା ଏବଂ ନଅଟି ମ୍ୟାଚ୍ରୁ ନଅଟି ଯାକ ମ୍ୟାଚ୍ ଜିତିଲା, ସେମିଫାଇନାଲ୍ ମଧ୍ୟ ଜିତିଲା, ବର୍ତ୍ତମାନ ଫାଇନାଲରେ ପ୍ରବେଶ କରିଛି। ନିଶ୍ଚିତ ଭାବରେ ଅଷ୍ଟ୍ରେଲିଆ ଏକ ଶକ୍ତିଶାଳୀ ଦଳ, ଏଥିରେ କୌଣସି ସନ୍ଦେହ ନାହିଁ। ଫାଇନାଲ ମୁକାବିଲା ନିଶ୍ଚିତ ଭାବରେ ଖୁବ୍ ଭଲ କଣ୍ଟେଷ୍ଟ ହେବ, ଆଉ ଅଷ୍ଟ୍ରେଲିଆ ଦଳକୁ ବି ଆମେ କୌଣସି ଭାବରେ ଆମର ଦୁର୍ବଳ ଦଳ ବୋଲି ଭାବିବା ଉଚିତ ନୁହଁ। ପ୍ରଥମ ମ୍ୟାଚ୍ରେ ପ୍ରଥମ ଲିଗ୍ ମ୍ୟାଚ୍ରେ ଆମେ ଅଷ୍ଟ୍ରେଲିଆକୁ 199 ରନ୍ରେ ଆଉଟ୍ କରିଦେଇଥିଲେ, କିନ୍ତୁ ତଥାପି ତାଙ୍କର ବୋଲର୍ମାନେ ସେମାନେ ମାତ୍ର 3 ରନ୍ରେ ମାତ୍ର 2 ରନ୍ରେ 3ଟି ୱିକେଟ୍ ନେଇଯାଇଥିଲେ। କୋହଲିଙ୍କର ଏକ କ୍ୟାଚ୍କୁ ହାତଛଡ଼ା କରିଥିଲେ, ଏବଂ ତାପରେ କୋହଲି ଏବଂ KL ରାହୁଲ ଦୁଇଜଣ ଭଲ ଖେଳି ଭାରତକୁ ଜିତାଇଥିଲେ। ତେଣୁ କେବେ ବି ତାଙ୍କୁ ଦୁର୍ବଳ ଦଳ ଭାବିବା ଉଚିତ ନୁହଁ, ଜଣେ ଖୁବ୍ ଶକ୍ତିଶାଳୀ ଦଳ। ଆଉ ବର୍ତ୍ତମାନ ସେମାନେ ଫାଇନାଲରେ ପ୍ରବେଶ କରିଛନ୍ତି, ତାଙ୍କର କେବଳ ଫାଷ୍ଟ ବୋଲର ଏବଂ ତାଙ୍କର ମିଡିଲ ଅର୍ଡ଼ର ବ୍ୟାଟ୍ସମ୍ୟାନଙ୍କର ଭଲ ଖେଳ ଯୋଗୁଁ ସେମାନେ ଆଜି ଫାଇନାଲରେ ପ୍ରବେଶ କରିପାରିଛନ୍ତି। ତେଣୁ ଆମେ ବି ଯେଉଁ ଭାରତ ଯେଉଁଭଳି ଫର୍ମରେ ବର୍ତ୍ତମାନ ରହିଛି, ଏବଂ ଯେଉଁଭଳି ଭାବରେ ବିରାଟ କୋହଲି ଫର୍ମରେ ଅଛନ୍ତି, KL ରାହୁଲଙ୍କ କଥା କୁହନ୍ତୁ, ଶ୍ରେୟାସ ଆୟର ମିଡିଲ ଅର୍ଡ଼ର ଶ୍ରେୟାସ ଆୟର କୁହନ୍ତୁ, ରୋହିତ ଶର୍ମା ମଧ୍ୟ ଭଲ ଷ୍ଟାର୍ଟ ଦେଉଛନ୍ତି, ତେଣୁ ଭଲ ପାର୍ଟନରସିପ୍, ଓପନିଂ ପାର୍ଟନରସିପ୍ ଭଲ ହେଉଛି, ତାପରେ ମିଡିଲ ଅର୍ଡ଼ର ଭଲ ପାର୍ଟନରସିପ୍ ହେଉଛି, ଭଲ ବ୍ୟାଟିଂ ଏକଦମ ଦୃଢ଼ ରହିଛି। ଆଉ ସାମି ସିରାଜ ଏବଂ ବୁମରାଙ୍କୁ ନେଇକରି ଯେଉଁ ଶକ୍ତିଶାଳୀ ପେସ୍ ବାହିନୀ, ସେମାନେ ମଧ୍ୟ କେବେ ଭାରତୀୟ ଦଳକୁ ନିରାଶ କରିନାହାନ୍ତି। କୁଲଦୀପ ଯାଦବ ଏବଂ ରବୀନ୍ଦ୍ର ଯାଦବ ମଧ୍ୟ ଖୁବ୍ ଭଲ ଖେଳ ପ୍ରଦର୍ଶନ କରୁଛନ୍ତି। ଅଷ୍ଟ୍ରେଲିଆ ସାଙ୍ଗରେ ରବୀନ୍ଦ୍ର ଯାଦବ ମଧ୍ୟ 3ଟି ୱିକେଟ୍ ନେଇଥିଲେ, ତେଣୁ କେବେ ବି ସେମାନଙ୍କର ଫର୍ମ ଭଲ ଚାଲିଛି। ଏବଂ ବିଶେଷ କରି ସାମିଙ୍କ କଥା ଯଦି କହିବା, ଆମେ ସାମି ପ୍ରତ୍ୟେକ ମ୍ୟାଚ୍ରେ ସୁନ୍ଦର ଖେଳ ପ୍ରଦର୍ଶନ, ଯେତିକି ମ୍ୟାଚ୍ ଖେଳିଛନ୍ତି ସବୁ ମ୍ୟାଚ୍ ଗୁଡ଼ିକରେ ଭଲ ସୁନ୍ଦର ପ୍ରଦର୍ଶନ କରିକି ଭାରତ ଦଳକୁ ଆଜି ସେମିଫାଇନାଲରେ ପହଞ୍ଚାଇବାର ପ୍ରମୁଖ ଖେଳାଳି ଭାବରେ ସେ ଉଭାଇଛନ୍ତି। ଏବଂ ବିରାଟ କୋହଲିଙ୍କର ଫର୍ମ ଏବଂ ଏପଟେ ସାମିଙ୍କର ଭଲ ବୋଲିଂରେ ଭଲ ପ୍ରଦର୍ଶନ, ଏସବୁକୁ ପାଥେୟ କରି ଆଜି ସେମାନେ ଫାଇନାଲରେ ପ୍ରବେଶ କରିଛି। ଏବଂ ଫାଇନାଲରେ ଆମେ ନିଶ୍ଚିତ ଭାବରେ ଦେଖିବା ଯେ ଆମେ ଯେହେତୁ ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ହରାଇଥିଲେ, ଏବଂ ସେ ଏ ମ୍ୟାଚ୍ରେ ମଧ୍ୟ ଆମେ ନିଶ୍ଚିତ ଭାବରେ ପରାଜିତ କରି ପୁନର୍ବାର 2011 ପରେ ପୁଣି ଆଉଥରେ ବିଶ୍ୱକପ୍ ଜିତିବାର ଆମେ ପ୍ରମୁଖ ଦାବିଦାର ରହିଛେ। ଟସ୍ ଜିତି ବ୍ୟାଟିଂ ପ୍ରଥମେ ବ୍ୟାଟିଂ କରିବାଟା ଖୁବ୍ ଭଲ ହେବ, କାରଣ ସେମାନେ ଗୋଟେ ଟାର୍ଗେଟ୍ ଦେଲେ, ଚେଞ୍ଜ କରିବା ନିଶ୍ଚିତ ଭାବରେ କଷ୍ଟକର ଅଷ୍ଟ୍ରେଲିଆ ପକ୍ଷରେ, ତେଣୁ ଆମେ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବା ଦରକାର। ନିଶ୍ଚୟ ଅଷ୍ଟ୍ରେଲିଆ ସହିତ ଧରନ୍ତୁ ଆପଣଙ୍କର 350-360 ନିଶ୍ଚିତ ଭାବରେ କଲେ ଆମେ ଗୋଟେ ସେଫ୍ ଜାଗାରେ ରହିପାରିବା, ଆମେ ଭାବିପାରିବା ଯେ ନାହିଁ ଆମେ ମ୍ୟାଚ୍କୁ ଜିତିପାରିବା। ଫିଲ୍ଡିଂ ରଣନୀତି, ରୋହିତ ଶର୍ମା ବଢ଼ିଆ ସୁନ୍ଦର କ୍ଷେତ୍ରରକ୍ଷଣ କରୁଛନ୍ତି, ଏବଂ ଆମର ଫିଲ୍ଡରମାନେ ମଧ୍ୟ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି, ବିଶେଷ କରି ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ଏମାନେ ବଢ଼ିଆ ପ୍ରଦର୍ଶନ କରୁଛନ୍ତି। KL ରାହୁଲ ଭଲ ୱିକେଟ୍ କିପିଂ କରୁଛନ୍ତି, କ୍ୟାଚ୍ ଗୁଡ଼ିକ ସୁନ୍ଦର କ୍ୟାଚ୍ ଗୁଡ଼ିକ ଧରୁଛନ୍ତି, ଡାଇଭ୍ ମାରି ଭଲ କ୍ୟାଚ୍ ଧରୁଛନ୍ତି, ତେଣୁ ଫିଲ୍ଡିଂରେ ଆମର କୌଣସି ତ୍ରୁଟି ଏପର୍ଯ୍ୟନ୍ତ ପରିଲକ୍ଷିତ ହୋଇନି, କ୍ୱଚିତ୍ କାଁ ଭାଁ ଗୋଟେ ଅଧେ ଫିଲ୍ଡିଂ ତ୍ରୁଟି ହୋଇଥାଇପାରେ, କିନ୍ତୁ ଫିଲ୍ଡିଂରେ ଭାରତ ଦଳ ଭଲ ଇଏ, ରୋହିତ ଶର୍ମା ଭଲ ଫିଲ୍ଡିଂ ସେଟିଂ କରୁଛନ୍ତି, ଏବଂ ଯାହା ଫଳରେ କି ଯେଉଁ ରଣନୀତି ପ୍ରସ୍ତୁତ କରୁଛନ୍ତି ଫିଲ୍ଡିଂରେ, ସେହି ଅନୁସାରେ ବୋଲର ବୋଲିଂ କରୁଛନ୍ତି, ଏବଂ ତାକୁ ନେଇକରି ଆମେ ଆଜି ସଫଳତା ପରେ ସଫଳତାର ପାହାଚ ଚଢ଼ି ଚାଲିଛି ଏବଂ ଫାଇନାଲରେ ପହଞ୍ଚିଛେ।